ଖୋଲିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଜୁଲାଇ 1ରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଉପସ୍ଥିତ ରହି ଲୋକଙ୍କ ଆପତ୍ତି ଅଭିଯୋଗ ଶୁଣିଛନ୍ତି। ଏହା ସହିତ ବହୁ ବର୍ଷ ପରେ ସାଧାରଣ ଲୋକ ନିଜର ଏକ ପ୍ରମୁଖ ଅଧିକାରକୁ ଫେରି ପାଇଛନ୍ତି। ପୂର୍ବ ସରକାରଙ୍କ ଅମଳରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଥିଲେ ବି ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାକୁ ଆସୁନଥିଲେ। ତାଙ୍କ ବଦଳରେ କୌଣସି ମନ୍ତ୍ରୀ ନୁହନ୍ତି, ଅଧିକାରୀମାନେ ଅଭିଯୋଗ ଶୁଣାଣି କରୁଥିଲେ। ଶେଷଥର ପାଇଁ 16 ବର୍ଷ ତଳେ ଅର୍ଥାତ୍ 2008 ମସିହା ଅଗଷ୍ଟ 16ରେ ନବୀନ ପଟ୍ଟନାୟକ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲେ। ନିଜର 24 ବର୍ଷର ଶାସନ କାଳରେ ନବୀନ ପଟ୍ଟନାୟକ ମୋଟ 76 ଥର ଲୋକଙ୍କ ଅଭିଯୋଗ ଶୁଣାଣି କରିଥିଲେ। ଏସବୁ ମଧ୍ୟରେ ଅଧିକାଂଶ ଶୁଣାଣି ପ୍ରଥମ ଦୁଇଟି କାର୍ଯ୍ୟକାଳରେ ହୋଇଥିଲା। 2001ରେ ସେ ସର୍ବାଧିକ 20 ଥର ଅଭିଯୋଗ ପ୍ରକୋଷ୍ଠକୁ ଯାଇଛନ୍ତି। କିନ୍ତୁ ଶେଷ ତିନୋଟି କାର୍ଯ୍ୟକାଳରେ ସେ ଅଭିଯୋଗ ପ୍ରକୋଷ୍ଠ ଯିବାକୁ ଭୁଲି ଯାଇଥିଲେ। ତାଙ୍କ ବଦଳରେ ଅଭିଯୋଗ ଶୁଣାଣି କରୁଥିଲେ ଅଧିକାରୀ। କୋଭିଡ ମହାମାରୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ 2 ବର୍ଷ ପାଇଁ ବନ୍ଦ କରିଦିଆଯାଇଥିଲା। ଗତ 2 ବର୍ଷ ହେଲା ମୁଖ୍ୟମନ୍ତ୍ରୀଙ୍କ ବଦଳରେ ଅଭିଯୋଗ ଶୁଣାଣି କରୁଥିଲେ ତାଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ। ନିର୍ବାଚନର ଠିକ୍ ବର୍ଷକ ପୂର୍ବରୁ ସେ ଲୋକଙ୍କ ପାଖରେ ପହଞ୍ଚି ଅଭିଯୋଗ ପତ୍ର ଗ୍ରହଣ କଲେ। ଲୋକଙ୍କ ପାଖକୁ ସିଧାସଳଖ ପହଞ୍ଚି ଅଭିଯୋଗ ଶୁଣିବାକୁ ମୁଖ୍ୟମନ୍ତ୍ରୀ ପଠାଇଥିବା ସେ ଦାବି ମଧ୍ୟ କଲେ। ତାଙ୍କ ଅଭିଯୋଗ ଶୁଣାଣି ପାଇଁ ତାଙ୍କ ହେଲିକପ୍ଟର ଯାତ୍ରା ଓ ଅନ୍ୟ ଆୟୋଜନ ବାବଦରେ ବିପୁଳ ଅର୍ଥ ବ୍ୟୟ ହେଲା। ସେ ମୋଟ 57,442ଟି ଅଭିଯୋଗ ଶୁଣାଣି କରି ତା ମଧ୍ୟରୁ 43,536ଟିର ସମାଧାନ କରିଦେଲେ ବୋଲି ଘୋଷଣା କଲେ। କିନ୍ତୁ ଏହିଠାରୁ ହିଁ ବିଜୁ ଜନତା ଦଳର ପତନ ଆରମ୍ଭ ହେଲା ବୋଲି କୁହାଯାଇପାରେ। ମୁଖ୍ୟମନ୍ତ୍ରୀଙ୍କ ନାମରେ ଜଣେ ଆଇଏଏସ୍ ଅଧିକାରୀ ଲୋକଙ୍କ ଅଭିଯୋଗ ଗ୍ରହଣ କରିବାକୁ ଲୋକେ ପସନ୍ଦ କଲେ ନାହିଁ ଓ ବିରୋଧୀଙ୍କ ହାତରେ ଏକ ବଡ଼ ପ୍ରସଙ୍ଗ ଲାଗିଗଲା। ପରେ ଏହାକୁ ଓଡ଼ିଆ ଅସ୍ମିତା ସହ ଯୋଡ଼ି ବିଜେପି କ୍ଷମତାକୁ ଆସିଲା। ଏଣୁ ସାଧାରଣ ଲୋକଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିରେ ଗୁରୁତ୍ୱ କେତେ ତାହା ସହଜେ ଅନୁମେୟ। ରାଜ୍ୟରେ ନୂଆ କରି ଆସିଥିବା ବିଜେପି ସରକାର ଏହାକୁ ଭଲ ଭାବରେ ବୁଝିଛନ୍ତି। ଏଣୁ ମୋହନ ମାଝୀ ସରକାର ସାଧାରଣ ଲୋକଙ୍କ ଆପତ୍ତି ଅଭିଯୋଗ ଶୁଣାଣି ଉପରେ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରତି ସପ୍ତାହରେ ସୋମବାର ଦିନ ଅଭିଯୋଗ ପ୍ରକୋଷ୍ଠର ଉପସ୍ଥିତ ରହି ଅଭିଯୋଗ ଶୁଣାଣି କରୁଛନ୍ତି। କେବଳ ଏତିକି ନୁହେଁ, ଜିଲ୍ଲା ସ୍ତରରେ ବି ଅଭିଯୋଗ ପ୍ରକୋଷ୍ଠକୁ ଆହୁରି ସକ୍ରିୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀମାନେ ବି ଉପସ୍ଥିତ ରହିବାର ଯୋଜନା କରାଯାଉଛି। ଯେପରିକି ଲୋକଙ୍କ ଅଭିଯୋଗକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କରିବା ପରେ ସିଧାସଳଖ ସମ୍ପୃକ୍ତ ବିଭାଗର ମନ୍ତ୍ରୀଙ୍କ ନିକଟକୁ ପଠାଇଦେବେ। ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ହେଉଛି ସାଧାରଣ ଜନତାଙ୍କ ଆପତ୍ତି ଅଭିଯୋଗ ଶୁଣାଣିର ସର୍ବୋଚ୍ଚ ମଞ୍ଚ। ଲୋକଙ୍କ ଆପତ୍ତି ଅଭିଯୋଗ ଶୁଣିବା କୌଣସି ସରକାରଙ୍କ ଦୟା ଉପରେ ନିର୍ଭରଶୀଳ ନୁହେଁ, ବରଂ ଏହା ଲୋକଙ୍କ ଅଧିକାର। ଲୋକଙ୍କ ଆପତ୍ତି ଅଭିଯୋଗ ଶୁଣିବାକୁ ସରକାର ବାଧ୍ୟ। ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ନେତା, ତାଙ୍କୁ ନିଜର ଆପତ୍ତି ଅଭିଯୋଗ ଶୁଣାଇବା ଲୋକଙ୍କ ଅଧିକାର ଓ ତାହାର ସମାଧାନ କରିବା ମୁଖ୍ୟମନ୍ତ୍ରୀଙ୍କ କର୍ତ୍ତବ୍ୟ। ପୂର୍ବ ସରକାର ଏହାକୁ ଅବଜ୍ଞା କରି ନିଜର ଗାଦି ହରାଇଛନ୍ତି। ଏଣୁ ଅଭିଯୋଗ ପ୍ରକୋଷ୍ଠକୁ ସକ୍ରିୟ କରି ବିଜେପି ସରକାର ନିଜକୁ ଲୋକଙ୍କ ସରକାରଙ୍କ ବୋଲି ପ୍ରମାଣିତ କରିବାକୁ ଚାହୁଁଛନ୍ତି। କିନ୍ତୁ ଏହି ବ୍ୟବସ୍ଥାଟି ନିୟମିତ ଭାବେ ଚାଲିବା ଦରକାର। ଯଦି ପୂର୍ବ ସରକାରଙ୍କ ଭୁଲ ନୂଆ ସରକାର ଦୋହରାନ୍ତି, ତେବେ ଲୋକ ନିଜର କୋପ ଦେଖାଇବାକୁ ଭୁଲିବେ ନାହିଁ।